ରାୟଗଡ଼ା ଜିଲ୍ଲାର ବହୁତ ଦୂରରେ ଏକ ଛୋଟ ଗାଁ ଥିଲା। ଗାଁର ନାମ ଥିଲା ବାଲିଆପଡ଼ା। ଗାଁର ଚାରିପାଖରେ ଧାନ କ୍ଷେତ, ମାଟିର ଘର। ବର୍ଷା ଦିନେ ରାସ୍ତାଗୁଡ଼ିକ ପାଣି କାଦୁଅରେ ଭରି ହୋଇଯାଏ। ସେହି ଗାଁରେ କାଜଲ ତାର ବାପା ମା ସହ ରହୁଥିଲା। କାଜଲ ଥିଲା 12 ବର୍ଷର ଏକ ଛୋଟ ଝିଅ। ତାର ପାଖରେ ଥିଲା ଚିରା ଖାତା, ପୁରୁଣା ବହି, ଚିରା ବ୍ୟାଗ ଓ ଛିଣ୍ଡା ଚପଲ। ହେଲେ ତାର ସ୍ୱପ୍ନ ଥିଲା ମନରେ ବହୁତ ବଡ଼। ତାର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ପ୍ରତିଦିନ ସ୍କୁଲକୁ ପାଠ ପଢ଼ିବା ପାଇଁ 3 କିଲୋମିଟର ଦୂରକୁ ଚାଲିକି ଯାଏ। ବର୍ଷା ଦିନେ ରାସ୍ତାରେ ଯେତେ ପାଣି ହେଉନା କାହିଁକି, ଖରାଦିନେ ଯେତେ ଜୋରେ ଖରା ହେଉନା କାହିଁକି, ସେ କେବେ ତା ସ୍କୁଲ ଛୁଟି କରୁନଥିଲା। କାଜଲର ବାପା ଜଣେ ଦିନ ମଜୁରିଆ ଥିଲେ ଓ ତାର ମା ଘରେ ଘରେ ବାସନ ମାଜୁଥିଲେ। ଯୋଉଦିନ ଭଲ କାମ ଆସେ, ସେଦିନ ଘରେ କାଜଲର ପରିବାର ସୁଆଦିଆ ଖାଦ୍ୟ ଖାଆନ୍ତି। ଦିନେ ସନ୍ଧ୍ୟାବେଳେ କାଜଲ ଓ ତାର ମା ବାରଣ୍ଡାରେ ବସିକି କଥା ହେଉଥିଲେ। କାଜଲକୁ ତା ମା କହିଲେ, ଆଲୋ ମା, ଆର ମାସଠାରୁ ସ୍କୁଲ ଯିବା ବନ୍ଦ କରିଦେବୁ, କାରଣ ଘର ଚଳାଇବା ବହୁତ କଷ୍ଟ ହେଲାଣି। ପରେ କାଜଲ ଉତ୍ତରରେ କହିଲା, ହଉ ମା, ଠିକ୍ ଅଛି। ତମେ ଯାହା କହୁଛ ମୁଁ ସେୟା କରିବି। ଏହା କହି ସେ ଘର ଭିତରକୁ ପଳେଇଗଲା। ସେ ଭାବୁଥିଲା, କ'ଣ ଏବେ ସତରେ ମୁଁ ପଢ଼ା ଛାଡ଼ିଦେବି? ଏହା କହି ବହିଟିକୁ ଧରି କାନ୍ଦିଲା। ସେଦିନ ରାତିରେ କାଜଲ ଶୋଇପାରିଲା ନାହିଁ। ତା ପରଦିନ ଯେତେବେଳେ କାଜଲ ସ୍କୁଲ ଗଲା, ସ୍କୁଲରେ ଗୋଟିଏ ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟର ସଭା ଆୟୋଜନ କରାଯାଇଥିଲା। ସେହି ସଭା ଶିକ୍ଷା ସଚେତନତା ଓ ଗରିବ ପିଲାଙ୍କୁ ମାଗଣାରେ ପାଠ ନିମନ୍ତେ ସବୁ ପ୍ରକାର ସହଯୋଗ ଓ ସହାୟତା ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମିଳିବ ବୋଲି ଥିଲା। କାଜଲ ସେଠାରେ ବସି ସବୁ ଶୁଣୁଥିଲା। ତାପରେ ତା ନାଁ ଦେଲା। ତାକୁ ପରେ ସେଠାରେ ବହି, ଖାତା, ପେନ୍, ପେନସିଲ ସବୁ ଫ୍ରିରେ ମିଳିଲା। ଏହାପରେ ସ୍କୁଲରେ ତାର କୌଣସି ଖର୍ଚ୍ଚ ହେଲା ନାହିଁ, ଯାହାଦ୍ୱାରା ସେ ପାଠ ପଢ଼ି ଦ୍ୱାଦଶ ପାସ୍ କଲା। ଭବିଷ୍ୟତରେ ସେଇ ସ୍କୁଲରେ ରହି ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇଲା। ତା ସହିତ ତାର ସ୍ୱପ୍ନ ମଧ୍ୟ ପୂରଣ ହେଲା। ଏହିପରି ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ଗରିବ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ପୁସ୍ତକ, ଖାତା, ବ୍ୟାଗ୍, ପୋଷାକ ଆଦି ସମସ୍ତ ପ୍ରକାର ସାହାଯ୍ୟ ସୁବିଧା ଯୋଗାଇଥାଏ। କୌଣସି କ୍ଷେତ୍ରରେ ଯଦି ଆପଣଙ୍କୁ ସାହାଯ୍ୟ ଦରକାର ହୁଏ, ତେବେ ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟର ଟୋଲ୍ ଫ୍ରି ନମ୍ବର ହେଉଛି 18001218131କୁ କଲ୍ କରିପାରିବେ। ତାହାଦ୍ୱାରା ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ସେହି ସମୟରେ ଯଥାଶୀଘ୍ର ଆପଣଙ୍କୁ ସାହାଯ୍ୟ ପ୍ରଦାନ କରିପାରିବ। ଧନ୍ୟବାଦ।